ଆମେ ସମସ୍ତେ ଜାଣିଛେ ଜଳ ହିଁ ଜୀବନ। ଆଉ ଏଇ ଜଳ ପାଇଁ ଲୋକମାନେ ଏଇ ଯେଉଁ ଗ୍ରୀଷ୍ମ ଋତୁର ପ୍ରଭାବ ଯେତେ ପ୍ରକୋପ ବଢ଼ି ବଢ଼ି ଯାଏ, ଜଳର ଅଭାବ ସେଇଭଳିଆ ଆକାରରେ ବଢ଼ି ବଢ଼ି ଯାଏ। ଆଜି ହେଉଛି ବିଶ୍ୱ ପାନୀୟ ଦିବସ। ଏଇ ବିଶ୍ୱ ପାନୀୟ ଦିବସରେ ଜଳର ଏଇଭଳି ଅଭାବ ଅଛି, ଯାହାଫଳରେ ଆଜି ସହସ୍ର ଲୋକମାନେ ଆଜି ଜଳ ପାଇଁ ହଟ ଉଠା ହୋଇଛନ୍ତି, ଯାହାଫଳରେ ଆଜି ଆସିକି ସେମାନେ ପଞ୍ଚାୟତ ଅଫିସ ଘେରାଉ ମଧ୍ୟ କରିଛନ୍ତି। ଏଭଳିଆ ଏକ ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ମୋରାମୋରି ପଞ୍ଚାୟତ ସଲପଡ ଗ୍ରାମରେ। ସେମାନଙ୍କର କ'ଣ ରହିଛି ପାନୀୟ ଜଳର ଅସୁବିଧା ଓ ପାନୀୟ ଜଳର ସମସ୍ୟା, କିଭଳି ମାନେ ସେଭଳି ପାନୀୟ ଜଳରୁ ବଞ୍ଚିତ ଅଛନ୍ତି ସେମାନେ, ଯାହା ତାଙ୍କର ଆମକୁ ଅଭିଯୋଗ କରୁଥିଲେ ଯେ ଦୀର୍ଘ ଚାରିଦିନ ହେଲା ସେମାନେ ପାଣି ପାଇନାହାନ୍ତି ଆଉ ଯେ ପାନୀୟ ଜଳରୁ ବଞ୍ଚିତ ଅଛନ୍ତି। ଆସନ୍ତୁ ସିଧାସଳଖ ସେମାନଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ଭାଇ, ଆଜି ହେଉଛି ବିଶ୍ୱ ପାନୀୟ ଜଳ ଦିବସ, କିନ୍ତୁ ଆପଣମାନେ ଦୀର୍ଘ ଚାରିଦିନ ହେଲା ଯେ ପାନୀୟ ଜଳରୁ ବଞ୍ଚିତ ଅଛନ୍ତି, କ'ଣ କହିବେ? ଆଜ୍ଞା, ଆମେ ହେଉଛି ସଲପଡି ଗ୍ରାମରୁ କହୁଛି, ମୋରାମୋରି ଗ୍ରାମ ପଞ୍ଚାୟତର ସଲପଡି ଗ୍ରାମରୁ କହୁଛି। ଆଜକୁ ଚାରିଦିନ ହେଲା ଆମ ଗ୍ରାମରେ ପାଣି ବର୍ତ୍ତମାନ ଘୋର ଅଭାବ ଦେଖାଯାଇଛି। ଖରାଦିନ ମାର୍ଚ୍ଚ ମାସ, ତେଣୁ ମାର୍ଚ୍ଚ ମାସ ଭିତରେ ଖରାର ଅଭାବ ଦେଖାଯାଇଛି। ତେଣୁ ଯେଉଁ ସପ୍ଲାଇ ପାଣି ଆମର ଥିଲା ଆଜିକି ଚାରିଦିନ ହେଲା ବନ୍ଦ ଅଛି। ଗ୍ରାମବାସୀମାନେ ବହୁତ ହଇରାଣ ହେଉଛନ୍ତି। ଆପଣ ନିଜେ ଯାଇକି ଦେଖିବେ, କୂଅ ପୋଖରୀ ପୁରା ମାର୍ଚ୍ଚ ମାସ ଶୁଖିଯାଇଛି, ବର୍ତ୍ତମାନ ପାଣି ଟୋପାର ନାହିଁ। ଯେଉଁ ହ୍ୟାଣ୍ଡପମ୍ପ ଥିଲା ସିଏ ବି ଅଚଳ ଅବସ୍ଥାରେ ପଡ଼ିଛି। ଚାରିଦିନ ହେଲା ଆମେ ପାଣିର ଅଭାବ ଘୋର ଅଭାବରେ ଅସୁବିଧାର ସମ୍ମୁଖୀନ ହେଉଛୁ। ଏଥିପ୍ରତି ଆମେ ଆସିଥିଲୁ ସମସ୍ତେ ଗ୍ରାମବାସୀ ପଞ୍ଚାୟତ ଅଫିସକୁ। ପଞ୍ଚାୟତ ଆସିଲା ପରେ ପଞ୍ଚାୟତ ଅଫିସ 11 ପର୍ଯ୍ୟନ୍ତ ବର୍ତ୍ତମାନ ବନ୍ଦ ଅଛି, କେହି ନାହିଁ ଆମର ଅଭିଯୋଗ ଶୁଣିବାକୁ, ବର୍ତ୍ତମାନ କେହି ଆସିନାହାନ୍ତି। ତେଣୁ ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ ପାଣି ପାଇଁ। ଆଜି ତେଣୁ ପାଣିର ସୁବିଧା ଜଲ୍ଦି କରାଯାଉ, ଆମେ ପାଣି କେମିତି ପାଇବୁ। ରାଜ୍ୟ ସରକାର ବସୁଧିଆ ଯୋଜନା ମଧ୍ୟ କରିଛନ୍ତି, ଆଉ ଘରେ ଘରେ ପାନୀୟ ଜଳର ସୁବିଧା ମଧ୍ୟ କରିଛନ୍ତି, ଘରେ ଘରେ ପାନୀୟ ଜଳ ପହଞ୍ଚିବ। ତ କ'ଣ କହିବେ, ଯେଉଁ ବସୁଧିଆ ଯୋଜନା କରିଛନ୍ତି, ବସୁଧିଆ ଯୋଜନା ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିଛି ବୋଲି ଆମେ କହିପାରିବା? ଆଜ୍ଞା, କିଛି ନାହିଁ, ପାଣି ଫାଣି କିଛି ଆଜ୍ଞା ଆସୁନି, ଅଧଘଣ୍ଟା 5 ମିନିଟ୍ କ'ଣ ପାଣି ଛାଡ଼ୁଛନ୍ତି, ତାପରେ ପାଣି ବନ୍ଦ। ବର୍ତ୍ତମାନ ମାର୍ଚ୍ଚ ମାସରେ ଆମେ ବହୁତ ଅସୁବିଧା ଶୁଣୁଛୁ। ଆପଣ ନିଜେ ମଧ୍ୟ ମିଡ଼ିଆ ବାଲା ଆସିକି ଦେଖିପାରିବେ ଯେ ସମସ୍ତେ ଘରେ ବର୍ତ୍ତମାନ ପାଣି ଟୋପାର ନାହିଁ, ହ୍ୟାଣ୍ଡପମ୍ପ ବି ଖରାପ, ପାଣି ବି ବାହାରୁନି। ତାଙ୍କର ଯେଉଁ ଅଭିଯୋଗ କରିଥିଲେ ଯେ ଦୀର୍ଘ ଚାରିଦିନ ହେଲା ପାଣିର ଘୋର ଅଭାବ, ଏବଂ ରାଜ୍ୟ ସରକାର ଯେଉଁ ବସୁଧିଆ ଯୋଜନା କରିଛନ୍ତି ସେ ବସୁଧିଆ ସମ୍ପୂର୍ଣ୍ଣ ଭାବରେ ଏଇ ମୋରାମୋରି ପଞ୍ଚାୟତରେ ଫେଲ୍ ମାରିଛି ବୋଲି ସେମାନେ ଅଭିଯୋଗ ଯାହା କରିଥିଲେ। ଆଉ ଜଣେ ବି ଭାଇ ଆମ ପାଖରେ ଅଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ନେବା। କ'ଣ କହିବେ ଭାଇ, ଆଜି ଯେଉଁ ଆପଣମାନେ ଆସିକି ପଞ୍ଚାୟତ ଅଫିସ ଆଗରେ ଶତାଧିକ ଲୋକମାନେ ବସିଛନ୍ତି, ଆନ୍ଦୋଳନ କରୁଛନ୍ତି, କ'ଣ ଅସୁବିଧା କ'ଣ ଆକ୍ଚୁଆଲି? ସାର୍, ଆମର ବିଗତ ଏବେ ଚାରିଦିନ ହେଲା ଆମ ଗ୍ରାମର ସମ୍ପୂର୍ଣ୍ଣ ରୂପେ ପାଣି ବନ୍ଦ, କୌଣସି ହ୍ୟାଣ୍ଡପମ୍ପ ନାହିଁ କିମ୍ବା ସପ୍ଲାଇ ପାଣି ସମ୍ପୂର୍ଣ୍ଣ ଭାବେ ବନ୍ଦ। ଆମେ ବାରମ୍ବାର ସରପଞ୍ଚ ସହିତ ଆମେ ଯୋଗାଯୋଗ କରୁଥିଲୁ, ସାର୍ ଆମକୁ ଆସିକି କ'ଣ ପ୍ରତିଶ୍ରୁତି ଦିଅନ୍ତୁ, କେବେ ପାଣି ମିଳିବ, କ'ଣ ପାଇଁ ବନ୍ଦ ହେଇଛି ଆମେ କୌଣସି ଜାଣିନୁ। ଆମେ ବର୍ତ୍ତମାନ ଦୀର୍ଘ 3 ଘଣ୍ଟା ହେଲା ବର୍ତ୍ତମାନ ଏଇଠି ବସିଛୁ। ଆପଣମାନେ ଆସିବାରୁ ବର୍ତ୍ତମାନ ସରପଞ୍ଚ ଆମ ନିକଟକୁ ଆସିଛନ୍ତି। ଆପଣ ଚାଲନ୍ତୁ ଆମ ଗାଁରେ ଦେଖିବେ, ବର୍ତ୍ତମାନ ମହିଳାମାନେ ପାଣି ପାଇଁ କୂଅକୁ କାହା ପୋଖରୀ ଗଡ଼ିଆକୁ ଯାଉଛନ୍ତି, ସେମାନେ ବର୍ତ୍ତମାନ ପାଣି ପାଇଁ ଘୋର ଅଭାବ। ଆଜି ମଧ୍ୟ ଏଇଠି ସ୍ପଟ୍ ଆପଣ ଦେଖିପାରିବେ, ଏ ସ୍କୁଲ ପରିସର ମହିଳାମାନେ ମଧ୍ୟ ପାଣି ନେଉଛନ୍ତି। ବର୍ତ୍ତମାନ ବିଶ୍ୱ ଜଳ ଦିବସ, ସମସ୍ତଙ୍କ ଘରେ ରାଜ୍ୟ ସରକାରଙ୍କ ଆହ୍ୱାନ, ସମସ୍ତଙ୍କ ଘରେ ପାଣି ମିଳିବ, କିନ୍ତୁ ଆଜି ବିଶ୍ୱ ଜଳ ଦିବସରେ ଆମେ ପାଣି ପାଇଁ ଅଭାବ। ଆମର ଦାବି ହେଉଛି, ଆମକୁ ପଞ୍ଚାୟତ ସ୍ତରର ପ୍ରତିଶ୍ରୁତି, ଦୃଢ଼ ପ୍ରତିଶ୍ରୁତି ମିଳିବ ଯେ ଆମେ କେବେ ଆମ ଗାଁକୁ ପାନୀୟ ଜଳ ଯୋଗାଣ ପୁଣି ଆରମ୍ଭ ହେବ, ନହେଲେ ଯଦି ନ ପ୍ରତିଶ୍ରୁତି ମିଳେ ଆମେ ସେଇ ସମୟ ପର୍ଯ୍ୟନ୍ତ ଆମେ ଏଇ ପଞ୍ଚାୟତ ଗୃହରେ ବସିବୁ, କୌଣସି ପ୍ରକାର ଆମେ ଉଠିବୁନି। ଏଇ ଯେଉଁ କହୁଥିଲେ ଆମେ ଆଉ ଗୋଟିଏ କଥା କହିବା, ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, ରାଜ୍ୟ ସରକାର ବସୁଧିଆ ଯୋଜନା କରିଛନ୍ତି, ସେ ବସୁଧିଆ ଯୋଜନାରେ ଆପଣମାନେ ପାଣି ପାଇବାରୁ ବଞ୍ଚିତ ଅଛନ୍ତି, ରାଜ୍ୟ ସରକାର କିଭଳି ଭାବରେ ଆପଣ ଦେଖୁଛନ୍ତି? ନାଇଁ, ରାଜ୍ୟ ସରକାର ପାଣିର ବ୍ୟବସ୍ଥା କରିଛନ୍ତି, ସେଇଟା ଆମେ ଧନ୍ୟବାଦ ଦେଉଛୁ। ପାଣିର ବ୍ୟବସ୍ଥା ଅଛି, କିନ୍ତୁ ତାଙ୍କ ତଦାରଖ କରିବା ପାଇଁ ଗୋଟେ ଗାଇଡ଼ଲାଇନ୍ସ ଦରକାର, ଗୋଟେ ମ୍ୟାନେଜମେଣ୍ଟ ଦରକାର। ଯେଉଁ ମ୍ୟାନେଜମେଣ୍ଟ ଆଜି ଫେଲ୍ ହୋଇଛି, ପଞ୍ଚାୟତ ସ୍ତର ବସୁଧା ଯୋଜନା ଅଣ୍ଡର ଦ ପଞ୍ଚାୟତ, କିନ୍ତୁ ପଞ୍ଚାୟତ ସ୍ତରରେ ଆମକୁ କୌଣସି ପ୍ରକାର ଆଗକୁ ପଦକ୍ଷେପ, ଆମର ସମାଧାନ ବାଟ ବାହାର କରୁନାହାନ୍ତି, ଆମକୁ ପ୍ରତିଶ୍ରୁତି ଦେଇପାରୁନାହାନ୍ତି। ନାଇଁ ପିଲେ ଆଜି ନାହିଁ, କାଲି ନାହିଁ, ପରଦିନ କି 4ଟା ବେଳେ କି 3ଟା ବେଳେ କେଉଁ ସମୟରେ ଆମକୁ ପାଣି ମିଳିବ, ସେ ପ୍ରତିଶ୍ରୁତି ଆପଣଙ୍କୁ ଆମର ମ୍ୟାନେଜମେଣ୍ଟ ଦେଇପାରୁନି। ମ୍ୟାନେଜମେଣ୍ଟ କିଏ ତଦାରଖ କିଏ କରିବ? ପଞ୍ଚାୟତ କରିବ, ସରପଞ୍ଚ କରିବ, କିନ୍ତୁ ସେମାନେ ଆମକୁ ପ୍ରତିଶ୍ରୁତି, ଦୃଢ଼ ପ୍ରତିଶ୍ରୁତି ଦେଲେ ଆମେ ଯାଇକି ଆମେ ଜାଣିବୁ ଯେ ଆମର କାଲି କି ପରଦିନ ଆମ ଘରେ ଯାଇକି ଆମେ ସାନ୍ତ୍ୱନା ଦେବୁ ଯେ ଆମକୁ ପରବର୍ତ୍ତୀ ସମୟରେ ଏଇ ସମୟରେ ପାଣି ମିଳିବ। ମୁଁ ମୋ ସହଯୋଗୀ କହିବି, ସେ ସିଧାସଳଖ ଦୃଶ୍ୟ ମଧ୍ୟ ଦେଖେଇବେ କେଉଁଭଳି ଭାବରେ ଏ ଯେଉଁ ସହସ୍ର ଲୋକ ପଞ୍ଚାୟତ ଲୋକ ଆସିକି ପଞ୍ଚାୟତ ଅଫିସ ସାମ୍ନାରେ ଘେରାଉ କରୁଛନ୍ତି, ଆଉ ତାଗିଦ କରୁଛନ୍ତି ସେମାନଙ୍କର ଗୋଟିଏ ଦାବି ଯେ ପର୍ଯ୍ୟନ୍ତ ଆମକୁ ଦୃଢ଼ ପ୍ରତିଶ୍ରୁତି ନ ମିଳିଛି ସେ ପର୍ଯ୍ୟନ୍ତ ଆମେ ଏ ପ୍ରତି ଆନ୍ଦୋଳନରୁ ଓହରିବୁ ନାହିଁ। ଆମ ପାଖରେ ସରପଞ୍ଚଙ୍କ ପ୍ରତିନିଧି ମଧ୍ୟ ଅଛନ୍ତି, କ'ଣ କହିବେ ଆଜ୍ଞା? ଆଜି ଆପଣଙ୍କ ପଞ୍ଚାୟତ ସାମ୍ନାରେ ଆସିକି ସହସ୍ର ଯୁବକ ଗୋଷ୍ଠୀମାନେ ଆସିକି ଆନ୍ଦୋଳନ କରୁଛନ୍ତି ଯେ ପାନୀୟ ଜଳ ଟୋପାଡ଼ ପାଇଁ, ଆଜି ହେଉଛି ବିଶ୍ୱ ପାନୀୟ ଜଳ ଦିବସ, ଆପଣ ସେମାନଙ୍କ ପାଇଁ କ'ଣ ପଦକ୍ଷେପ ନେଇଛନ୍ତି, ପାନୀୟ ଜଳ କିଭଳି ପାଇବେ ସେମାନେ? ମୋରାମୋରି ସରପଞ୍ଚଙ୍କର ପ୍ରତିନିଧି କହୁଛି, ଆଜି ହେଉଛି ପାନୀୟ ଜଳ ଦିବସ। ଏହି ପାନୀୟ ଜଳ ଦିବସ ଅବସରରେ ଆଜିକି ଚାରିଦିନ ହେଲା ଆମ ପଞ୍ଚାୟତରେ ପାନୀୟ ଜଳ ଦିବସରୁ ଲାଇନ୍ କାଟିକି ବଞ୍ଚିତ କରିଛନ୍ତି, ଯେହେତୁକି ଆଜି ଦୁଃଖର ବିଷୟ, କାହିଁକି ବଞ୍ଚିତ କରିଛନ୍ତି ବୋଲି ଆମେ
ଯାଇଥିଲୁ, ତଦାରଖ କରିଛୁ ଏବଂ ଫାଇଲ୍ ପତ୍ର ତାଙ୍କୁ ନେଇକି ଦେଖାଇଛୁ। ଯେକୌଣସି ଅସୁବିଧା ଅଛି ସେ ସମ୍ମୁଖୀନ କରିବେ ବୋଲି, ସମାଧାନ କରିବେ ବୋଲି ଆମକୁ କହିଛନ୍ତି। ଏହି ଦୁଇ ଦିନ ଭିତରେ ସୁନିଶ୍ଚିତ ସମାଧାନ କରାଯିବ ଏବଂ ସଲପଡି ଗ୍ରାମରେ ପାଣି ଘର ଘର ପିଛ ବର୍ତ୍ତମାନ ଖୋଳା ଚାଲିଛି, ପାଇପ୍ କନେକ୍ସନ୍ କରାଯାଇ ଚାଲିଛି, ଓଭର ଟାଙ୍କି ବି ହୋଇଛି, କିଛି ଅସୁବିଧା ନାହିଁ। ପାଣିର ସମସ୍ୟା ଆଗରୁ ଭଲରେ ପାଉଥିଲେ, ବର୍ତ୍ତମାନ ଏଇ ଯେଉଁ ପଇସା କିଛି ବିଲ୍ ରହିଯାଇଛି, ଆମେ କିଛି ବିଲ୍ ଦେଇଛୁ, ବାକି କିଛି ବିଲ୍ ରହିଛି ଆମେ ବିଡ଼ିଓଙ୍କୁ ଜଣେଇଛୁ। ବିଡ଼ିଓ ତ ଚାର୍ଜ ନାହାନ୍ତି, ଏ ବିଡ଼ିଓ ଅଛନ୍ତି ପ୍ଲସ୍ J2 ଯେଉଁ ଆମର RWS J2 ତାଙ୍କୁ ବି ଜଣେଇଛୁ, ସେ ବି ତଦାରଖ କରିଛନ୍ତି। ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସହିତ କଥାବାର୍ତ୍ତା ହେଇଛୁ, SDO ସହିତ କଥାବାର୍ତ୍ତା ହେଇଛୁ, ସେ କହିଛନ୍ତି ସେଇ ସମସ୍ୟା ଏକ ଦିନ ଦୁଇ ଦିନ ଭିତରେ ସମସ୍ୟା ସମାଧାନ କରିବେ। ଆପଣ ସରପଞ୍ଚ ପ୍ରତିନିଧି ହିସାବରେ କ'ଣ ପଦକ୍ଷେପ ନେଇଛନ୍ତି? ଦୀର୍ଘ 4 ଦିନ ହେଲାଣି ଏଇଭଳିଆ ସମସ୍ୟା ସେମାନଙ୍କର ଯାହା ଅଭିଯୋଗ, ସରପଞ୍ଚ ପ୍ରତିନିଧି ହିସାବରେ ଆପଣ କ'ଣ ପଦକ୍ଷେପ ନେଇଛନ୍ତି? ଆମେ ସମ୍ପୂର୍ଣ୍ଣ ପଦକ୍ଷେପ ନେଇଛୁ ଯେ ମୋ ପଞ୍ଚାୟତ ଲୋକ ସମ୍ପୂର୍ଣ୍ଣ ଭାବେ ପାଣି କିଣି ତୁରନ୍ତ ଜଲ୍ଦି ପାଇବେ ବୋଲି, କିନ୍ତୁ ଏହି ପଦକ୍ଷେପ ଆମେ ନେଇଛୁ ଯେ ଆମେ ସମସ୍ତଙ୍କୁ ଜଣେଇଛୁ, ଯେ ଆମେ ଉପର ଅଫିସର ହାଇ ଅଫିସରକୁ ସବୁ ଜଣେଇଛୁ, ସେମାନେ ପଦକ୍ଷେପ କ'ଣ ନେଉଛନ୍ତି, ସେମାନଙ୍କ ପଦକ୍ଷେପ ନେଇକି ଆମେ ତାଙ୍କ ସ୍ତରରେ ଯିବୁ ନା। କେତେ ଦିନ ଭିତରେ ଆପଣ ଏହି ପାଣି ସମସ୍ୟା ସେମାନଙ୍କର ଦୂର କରିବେ, ଯେହେତୁ ପାନୀୟ ଜଳଟା ରହୁଛି ସରପଞ୍ଚଙ୍କ ହାତରେ, ସରପଞ୍ଚ ହୁଅନ୍ତି ଗ୍ରାମ୍ୟ ଜଳ ଯୋଗାଣର ଅଧିକାରୀ, ଆପଣଙ୍କ ହାତରେ ସେ କ୍ଷମତା ଅଛି, ଆପଣ କେତେ ଦିନ ଭିତରେ ସେମାନଙ୍କର ସମସ୍ୟାଟା ଦୂର କରିବେ ଭାବୁଛନ୍ତି? ଆମେ କାଲି ସମସ୍ୟା ଦୂର କରିବୁ ବୋଲି ଭାବୁଛୁ, ସୁନିଶ୍ଚିତ କାଲି ଆମେ ସମସ୍ୟା ଦୂର କରିବୁ। ସରପଞ୍ଚ ପ୍ରତିନିଧିଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ସେମାନେ ପ୍ରତିଶ୍ରୁତ ଅଛନ୍ତି ଯେ ଆସନ୍ତା କାଲି କିମ୍ବା ପରଦିନ ଭିତରେ ସେମାନେ ଜଳ ସମସ୍ୟାକୁ ଦୂର କରିବେ। ଦେଖାଯାଉ ଏ ମରାମରି ସଲପଡ଼ିଓ ଗ୍ରାମବାସୀଙ୍କର ଜବାବ କେବେ ରଖୁଛନ୍ତି ସରପଞ୍ଚ ଏବଂ ପ୍ରଶାସନ ଅଧିକାରୀ, ତାହା ଦେଖିବା ବାକି ରହିଲା। ଖୋର୍ଦ୍ଧା ଜିଲ୍ଲା ଚିଲିକାରୁ କାନୁଚରଣ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।